वासुदेवाय। ओम नमो भगवते वासुदेवाय। ओम नमो भगवते वासुदेवाय। अष्टम अध्याय शेष भाग। जलजन्तुक मध्य तु हि विहरुमि न कुर्म होई। एकथा तते विडम्बन तु आदि आत्मा निरञ्जन। दधिमन्थन बेले धरि रोळे बांधिला नन्दनारी। पछे लुचाई छाट कोटी ता देखी भूमिरे तुलटी। चक्षु अंजन घोषी करे कांदी पड़िलु तापୟରେ। बंधन हस्तरे लुचाई भये कंपई तोर देही। किंपाई तोर भय हेला मोते तो संदेह लागिला। भय जाहार नामे डरे से किंपा यशोदाकु डरे। तू नाथ जोग माया अंशे जन्मिलु जदु राजवंशे। स्वभावे जन्म नाही तोर भकत हिते अवतार। एणु कल्पन्ति साधुजन मलये जे सने चंदन। अपरे जेते साधुजन तो जन्म करी अनुमान। बोलती वसुदेव घरे जन्मिलु भूमि भाराहरे। पूर्वे कोठर तप करी वर मागिला पुत्र हरि। तेणु देवकी गर्भे जात तू जेणु अनाथर नाथ। के कहे दैत्य भारे मही ब्रह्मा समीपे दुख कही। ताहार अर्थे पद्मासन गले तोहर सन्निधान। सर्वदेवଙ୍କୁ घेनी गले तोर चरणे स्तुति कले। कहिले तो चरण तले नाव बुड़ई जेने जले। एमंत बुड़िला धरणी एहाकु रख चक्रपाणी। तेणु तू नर रूप धरी भूमंडलरे अवतरी। केवले काम्य कर्म बळे जंतु जे बुड़े भव जले। अति क्लेशित तांक देही ताहांकु धरिबा पाई। ध्यान श्रवण मंत्र गुरु लीला विस्तारे अवतरु। तोर चरित कर्णे शुणी तोर महिमा मने गुणी।
ବସନ୍ତି ତୋର ଚରଣେ। ନିଶ୍ଚିନ୍ତେ ଧ୍ୟାନେ ସୁମରଣେ ତୋହର ଚରଣ ଦେଖନ୍ତି। ଭବ ପ୍ରଭାଉ ତରି ଯାଆନ୍ତି। ସେ ପାଦେ ପଶିଲି ଶରଣ ମୋତେ ନ ତେଜ ନାରାୟଣ। ତୁ ଯେ ମୋହର ସୁତ ହିତେ ଜନ୍ମିଲୁ ଏ ଘର ଜଗତେ। ତୋ ସୁତି ତୋର ହୃଦ ପଣେ ହରି ତୋ ଚରଣେ ଆଶ୍ରା କରି। ନିତ୍ୟ କରନ୍ତି ତୋତେ ଧ୍ୟାନ ତୋ ତହୁଁ ନ ଜାଣନ୍ତି ଆନ। ବିରୋଧ କରି ରାଜକୂଳେ ବଞ୍ଚନ୍ତି ତୋର ବାହୁବଳେ। କେବଳ ନାମ ରୂପ ତୋର ମୋର ପୁତ୍ରଙ୍କ ସୁଖ ଘର। ଯଦୁଙ୍କ ତୁଲେ ତାହା ଚିନ୍ତି ଏ ଭବ ଭୟେ ନ ଡରନ୍ତି। ତୋ ରୂପ ନ ଦେଖିନି ନୟନେ ଇନ୍ଦ୍ରିୟ ଯେହ୍ନେ ଆତ୍ମା ବିନେ। ଏ ବହି ତୋର ପାଦ ଲାଗି ଯେ ମନ୍ତେ ଦିଶଇ ସୌଭାଗୀ। ତୋ ଅବତାର ଯେବେ ଯିବ ବିଧବା ପ୍ରାୟେ ଦିଶିବ। ଏହା ଉପରେ ଯେତେ ଜନ ଗ୍ରାମ ଔଷଧି ଗିରିବନ। ସମୁଦ୍ର ଆଦି ଜଳସ୍ଥାନ ଆଶ୍ରିତ ତୋହର ଚରଣ। ହେ ବିଶ୍ୱ ଆତ୍ମା ବିଶ୍ବେଶ୍ୱର ମୁଁ ତୋର ଚରଣେ କିଙ୍କର। ପାଣ୍ଡବ କୂଳେ କୃଷ୍ଣ ବଂଶେ ମୁଁ ଯେ ବନ୍ଧନ ସ୍ନେହ ପାଶେ। ତୁ ଯେବେ ଶରଣ ସୋଦର ସେ ସ୍ନେହ ପାଶ ଛେଦ ମୋର। ଭୋନାଥ ଶ୍ରୀ ମଧୁସୂଦନ ତୋର ଚରଣେ ମୋର ନାମ। ତୋର ଚରଣେ ମୋର ମନ ସର୍ବ ବିଷୟ ଦୂରେ ତେଜି। ନିଶ୍ଚଳେ ରହୁ ନିତ୍ୟ ଭଜି। ଗଙ୍ଗାର ସ୍ରୋତ ଯେହ୍ନେ ବହେ ସେ ପୁଣି ସିନ୍ଧୁ ଜଳେ ରହେ। ହେ କୃଷ୍ଣ କୃଷ୍ଣ ସଖା ତୁହି ହେ କୃଷ୍ଣି ଶ୍ରେଷ୍ଠ ହେ ବୃଷ୍ଣି ଶ୍ରେଷ୍ଠ ଭାବଗ୍ରାହୀ। ଅବନି ରଖି ଆଦି ମୂଳ ନାସିଲୁ ଦୁଷ୍ଟ କ୍ଷତ୍ରିକୁଳ। ତୋହର ହେତୁ ସେ ଡରନ୍ତି ନିଶ୍ଚିନ୍ତେ ତୋ ଦେହେ ପଶନ୍ତି। ଗୋବିନ୍ଦ ଶରଣ ସହୋଦର ତ ଭକତ ଜନ ସୁଖ ଘର। ତ ଅବତାର ଏ ଜଗତେ ଗୋରୁ ବ୍ରାହ୍ମଣ ଦେବ ହିତେ।
ଅଖିଳ ଗୁରୁ ଯୋଗେଶ୍ୱର ତୋ ପାଦେ ମୋର ନମସ୍କାର। ସୁତ ଉବାଚ ସୁତ କହନ୍ତି ମଞ୍ଜୁବାଣୀ କୁନ୍ତି ବଚନ କୃଷ୍ଣ ଶୁଣି ହସି ବୋଲନ୍ତି ଦାମୋଦର କୋମଳ ଲୋଚନ ଗମ୍ଭୀର କହିବି ସତ୍ୟ ତୋ ବଚନ କହି ଉଠିଲେ ଭଗବାନ ହସ୍ତିନାପୁରେ ଯାଇ ପଶି ସକଳ ନାରୀଙ୍କୁ ଆଶ୍ୱାସି ବ୍ୟାସ ସହିତେ ମୁନିଗଣ ସଙ୍ଗତେ ଘେନି ନାରାୟଣ ନିକଟେ ବସି ଏକେ ଏକେ ବୋଧିଲେ ଇତିହାସ ବାକ୍ୟ କୃଷ୍ଣ ମାୟାରେ ମନ ଛନ ନ ବୁଝେ କୃଷ୍ଣର ବଚନ ସ୍ନେହ ମୋହରେ ବଶ ହୋଇ ଶ୍ରୀକୃଷ୍ଣ ମୁଖକୁ ଅନାଇ କପାଳେ ଦେଇ ବେନିକର ବୋଲଇ ରାଜା ଯୁଧିଷ୍ଠିର ଉବାଚ ଶୁଣ ହେ ପ୍ରଭୁ ଦାମୋଦର ମୁଁ ରାଜା ଧର୍ମର କୁମର ମୋହର ପୂର୍ବ କର୍ମ ଦୋଷେ ପଡ଼ିଲି ସ୍ନେହ ମୋହ ପାଶେ ଦେଖୁ ଅଜ୍ଞାନ ବୁଦ୍ଧି ମୋର ମୁଁ ମୂଢ଼ ଦୁଷ୍ଟ ଦୁରାଚାର ଏ ମାୟା ଦେହେ ସ୍ନେହ କରି ଅନେକ ଅକ୍ଷୌହିଣୀ ମାରି ବାଳକ ଦ୍ୱିଜ ବଧୂମତି ପିତୃଭ୍ରାତ ଯେ ପୁରୋହିତ ଦୋଷ ମୁଁ କଲି ଅବିବେକେ ନିଶ୍ଚୟ ପଡ଼ିବି ନରକେ ବରଷୟୁ ତୁ ଅୟୁତେ କେବେ ହେ କ୍ଷମ ମୋକ୍ଷ ନାହିଁ ମୋତେ ଏମନ୍ତ ଶାସ୍ତ୍ରର ବଚନ ଯେ ଧର୍ମ କହେ ମୁନିଜନ ପ୍ରଜା ପାଳନେ ଧର୍ମ ଯୁଧେ ଦୋଷ ନ ଲାଗେ ଶତ୍ରୁ ବଧେ ଏକଥା ମୋତେ ବୋଧ ନୁହେଁ ସକଳ ଘଟେ ହରିର ହେ ପ୍ରାଣୀର ବୋଧେ କାହିଁ ଧର୍ମ ଏଟି ଅବିଦ୍ୟା ମୋହ ଭ୍ରମ ବନ୍ଧୁ ବାନ୍ଧବ ନ ପ୍ରମାଣୀ ସଂଗ୍ରାମେ ମଲେ ଯେତେ ପ୍ରାଣୀ ତାଙ୍କର ମଣିମାନେ ଗୃହେ ଦିନ ବଞ୍ଚନ୍ତି ଶୋକ ମୋହେ ତହୁଁ ଯେ ତାପ ଉପୁଜିବ କି କର୍ମେ ସେ ତାପ ଖଣ୍ଡିବ ଦେହେ ଲାଗିଲା ପଙ୍କ ଯେନେ ନ ଯାଇ ପଙ୍କେ ପ୍ରକ୍ଷାଳନେ
ମଦ୍ୟକୁ ଆଣି ଦେହେ ବଳି ମଦ୍ୟ ଯେ ସନେ ତାପ ଖାଳି ପ୍ରାଣୀର ବଧ ପ୍ରାଣୀ ହତେ କାହୁଁ ତାରିବ ଯଜ୍ଞ ମତେ ସୁତବାଚ ଏମନ୍ତ କୃଷ୍ଣର ଗ୍ରତେ ରାଜା କହିଲେ ଦୁଃଖ ଚିତେ ତକ୍ଷଣେ ପ୍ରଭୁ ନରହରି ମାୟାରେ ତାଙ୍କ ମନ ହରି ପଞ୍ଚ ପାଣ୍ଡବ ସଙ୍ଗେ ଘେନି କିଛି ନ କହି ଦେଲେ ତୁନି ସେ ମାୟାଧର ପାଦଗତ ନମଇ ଦାସ ଜଗନ୍ନାଥ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ୍ୟା ସଂହିତାୟାଂ ପ୍ରଥମ ସ୍କନ୍ଧେ କୁନ୍ତି ସ୍ତୁତି ଯୁଧିଷ୍ଠିରାନୁତାପ ନାମ ଅଷ୍ଟମୋଧ୍ୟାୟ। ओम नमो भगवते वासुदेवाय ओम नमो भगवते वासुदेवाय ओम नमो भगवते वासुदेवाय। ଆଉ କେତେ ଧାଇରେ ରହୁଛି। ଜୟ ଜଗନ୍ନାଥ।